ହେବ ସଫଳ। ଲ୍ୟାଣ୍ଡିଂ ପୂର୍ବରୁ କ୍ରାସ୍ ହେଲା ରୁଷିଆର ଲୁନା 25। ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସମୟ ଘୋଷଣା କଲା ଇସ୍ରୋ। ଭାରତର ଚନ୍ଦ୍ରୟାନ 3 ଚନ୍ଦ୍ରର ପୁରା ନିକଟବର୍ତ୍ତୀ ହେଉଥିବା ବେଳେ ରୁଷର ମୁନ୍ ମିଶନକୁ ଲାଗିଛି ବଡ଼ ଝଟକା। ସଫ୍ଟ ଲ୍ୟାଣ୍ଡିଂ ପୂର୍ବରୁ ଲୁନା 25 ଚନ୍ଦ୍ର ପୃଷ୍ଠ ସହ ଧକ୍କା ହୋଇ କ୍ରାସ୍ ହୋଇଯାଇଛି ଏବଂ ଏହା ସହିତ ରୁଷର ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାର ସମସ୍ତ ଆଶା ମୋଡ଼ି ଯାଇଛି। ଚନ୍ଦ୍ର କକ୍ଷ ପଥରେ ଭାରସାମ୍ୟ ହରାଇ କ୍ରାସ୍ ହୋଇଛି ଲୁନା 25। ସେପଟେ ଚନ୍ଦ୍ରର ଅତି ନିକଟରୁ ନିକଟତମ ହେବାରେ ଲାଗିଥିବା ଚନ୍ଦ୍ରୟାନ 3ର ଲ୍ୟାଣ୍ଡିଂ ସମୟ ଘୋଷଣା କରିଛି ଇସ୍ରୋ। ଅଗଷ୍ଟ 23 ସନ୍ଧ୍ୟା 6:04ରେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଲୁନା 25 ଚନ୍ଦ୍ରରେ ଅବତରଣ କରିବାର ଶେଷ ଟ୍ରାଏଲ୍ ଜାରି ରହିଥିବା ବେଳେ ଏହା କ୍ରାସ୍ ହୋଇଯାଇଛି। ମସ୍କୋ ଟାଇମ୍ ଅନୁସାରେ ରାତି 2:10ରେ ସ୍ପେସ୍ କ୍ରାଫ୍ଟର କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହୋଇଥିଲା। ଲୁନା 25 ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍କୁ ସ୍ଥାନାନ୍ତର ହେବାକୁ ସଙ୍କେତ ଦେଇଥିଲା, କିନ୍ତୁ ଏହି ସମୟରେ ସ୍ୱୟଂଚାଳିତ ଷ୍ଟେସନରେ ଏମର୍ଜେନ୍ସି ସ୍ଥିତି ଦେଖାଦେଇଥିଲା। ଅଗଷ୍ଟ 21ରେ ଏହା ସଫ୍ଟ ଲ୍ୟାଣ୍ଡିଂ ହେବାର ଥିବା ବେଳେ ଏହା ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଚନ୍ଦ୍ର ପୃଷ୍ଠରେ ଏହାର ଅବତରଣ ନେଇ ରସ୍କସ୍ମସ୍ରେ ଆଶଙ୍କା ସୃଷ୍ଟି ହୋଇଥିଲା। ଅବତରଣ ପୂର୍ବରୁ କକ୍ଷପଥକୁ ପରିବର୍ତ୍ତନ କରିବା ଲାଗି ଥ୍ରଷ୍ଟକୁ ରିଲିଜ୍ କରାଯାଇଥିଲା, ହେଲେ ଏଭଳି କରାଯିବା ବେଳେ ଅଟୋମେଟିକ୍ ଷ୍ଟେସନର ବୋର୍ଡରେ ଅସ୍ୱାଭାବିକ ଅବସ୍ଥା ସୃଷ୍ଟି ହୋଇଥିଲା, ଫଳରେ ନିର୍ଦ୍ଧାରିତ ସମୟରେ କକ୍ଷପଥ ପରିବର୍ତ୍ତନ କରାଯାଇପାରିଲା ନାହିଁ ଏବଂ ଶେଷରେ ଲୁନା 25 କ୍ରାସ୍ ହୋଇଯାଇଛି। ସେପଟେ ଭାରତର ମୁନ୍ ମିଶନ ସଫଳତାର ସହ ଆଗକୁ ବଢ଼ୁଛି। ଚନ୍ଦ୍ର ନିକଟତର ହେବାରେ ଲାଗିଛି ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରୟାନ 3। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି। ଅଗଷ୍ଟ 23ରେ ବିକ୍ରମକୁ ଚନ୍ଦ୍ର ପୃଷ୍ଠରେ ଅବତରଣ କରାଯିବ, ତେଣୁ ବିକ୍ରମକୁ ଚନ୍ଦ୍ର ପୃଷ୍ଠରୁ ନିକଟରୁ ନିକଟତମ ସ୍ତରକୁ ନେବା ଲାଗି ଏହାର ଡିବୁଷ୍ଟିଂ ପ୍ରକ୍ରିୟା ଜାରି ରହିଛି ଏବଂ ଏହାରି ମଧ୍ୟରେ 23 ତାରିଖ ସନ୍ଧ୍ୟାରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିବ ବୋଲି ଇସ୍ରୋ ପକ୍ଷରୁ ନିଶ୍ଚିତ କରାଯାଇଛି। ତେବେ ରୁଷିଆର ଲୁନା 25 ମଧ୍ୟ ସମାନ ସମୟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ରସ୍କସ୍ମସ୍ ପକ୍ଷରୁ ପୂର୍ବରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଲୁନା 25ର ଚନ୍ଦ୍ର ଅବତରଣ ସ୍ୱପ୍ନ ଶେଷ ହୋଇଛି। ତେବେ ପୂର୍ବରୁ ଏହି ଅଭିଯାନ ବିପଜ୍ଜନକ ହୋଇପାରେ ବୋଲି ରସ୍କସ୍ମସ୍ର ମୁଖ୍ୟ ୟୁରି ବୋରିସୋଭ ରାଷ୍ଟ୍ରପତି ଭ୍ଲାଡିମିର୍ ପୁଟିନ୍ଙ୍କୁ କହିଥିଲେ। ଏହାର ସଫଳତାର ସମ୍ଭାବନା କେବଳ 70% ଅଛି ବୋଲି ସେ ସୂଚନା ଦେଇଥିଲେ। ତେବେ 47 ବର୍ଷର ବ୍ୟବଧାନ ପରେ ମହାକାଶରେ ପୁଣି ନିଜ ଶକ୍ତି ଦେଖାଇବାକୁ ପ୍ରୟାସ କରିଥିଲା ରୁଷ, ଯାହା ବର୍ତ୍ତମାନ ଅସଫଳ ହୋଇଛି। ଭାରତର ଚନ୍ଦ୍ରୟାନ 3 ଆଉ ମାତ୍ର 3 ଦିନ ପରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହେବ ବୋଲି ଇସ୍ରୋ ପକ୍ଷରୁ ନିଶ୍ଚିତ କରାଯାଇଛି। ରୁଷ ଲୁନା 25କୁ ଉତ୍କ୍ଷେପଣ କରିବା ସମୟରେ ଏହା ଭାରତର ଚନ୍ଦ୍ରୟାନ 3 ପୂର୍ବରୁ ଚନ୍ଦ୍ରକୁ ଛୁଇଁବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଲୁନା 25ର କ୍ରାସ୍ ପରେ କେବଳ ହିଁ କେବଳ ଚନ୍ଦ୍ରୟାନ 3 ଉପରେ ରହିଛି ଦୁନିଆର ନଜର। ବ୍ୟୁରୋ ରିପୋର୍ଟ, ଆଇବିସି ନ୍ୟୁଜ୍।